ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଆପଣ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଲିକେସନକୁ ସର୍ଚ୍ଚ କରିବେ। ମୋର ପ୍ରଥମରୁ ଏହା ଡାଉନଲୋଡ଼ ହୋଇଥିଲା, ସେଥିପାଇଁ ମୋର ଏଠି ଓପନ୍ ଦେଖାଉଛି, ନଚେତ ଆପଣମାନଙ୍କ ଏହା ଏଠି ଇନଷ୍ଟଲ୍ ଦେଖାଇବ। ତାପରେ ଆପଣ ଏହାକୁ ଓପନ୍ କରିନେବେ। ଏହାପରେ ଆପଣ ଏ ସାଇନ୍ ଇନ୍ ଆଜ୍ ଏ ଗେଷ୍ଟ ଏଇଟାକୁ କ୍ଲିକ୍ କରିବେ। ଏଠି ଆପଣଙ୍କର ଇମେଲ୍ ଆଇଡ଼ିକୁ ଟାଇପ୍ କରିବେ। ତାହାପରେ ଏଠି ମଧ୍ୟ ପାସୱାର୍ଡ଼କୁ ମଧ୍ୟ ଟାଇପ୍ କରିଦେବେ। ଦେଖନ୍ତୁ, ମୋବାଇଲର ଲୋକେସନ୍ ଦେଖେଇଦେଲା। ଏଠି କେଉଁ ଏମିତି ବଡ଼ କରିକି ଦେଖିପାରିବେ ଆପ୍ର କେଉଁ ଜାଗାରେ ଅଛି। ଏଥିରେ ମଧ୍ୟ ଆପଣ ଯଦି କୌଣସି ଆପଣ ଯଦି ଆପଣଙ୍କ ଘରେ କେଉଁଠି ଛାଡ଼ି ଦେଇଛନ୍ତି ଆପଣ, ତାହେଲେ ପ୍ଲେ ସାଉଣ୍ଡ ମାରିକି ଜାଣିପାରିବେ କେଉଁଠି ଅଛି ବୋଲି। ସିକ୍ୟୋର ବି କରି ଆପଣଙ୍କ ଡିଭାଇସ୍କୁ ସିକ୍ୟୋର ବି କରିପାରିବେ। ଯଦି ଆପଣଙ୍କ କୌଣସି ଇମ୍ପୋର୍ଟାଣ୍ଟ ଡାଟା ଅଛି, ମୋବାଇଲ ଯଦି ହଜି ଯାଇଥାଏ, ଇମ୍ପୋର୍ଟାଣ୍ଟ ଡାଟା ଅଛି ଆପଣଙ୍କର, ତାହେଲେ ଆପଣ ଏଇ ଇରେଜ୍ ଡିଭାଇସ୍କୁ ମାରିକି ଆପଣଙ୍କ ଡାଟା ଡିଲିଟ୍ ମଧ୍ୟ କରିପାରିବେ।